ଏମିତି ଜଣେ ସାହିତ୍ୟିକ ଆଜି ଆମ ସହିତ ଅଛନ୍ତି ଯିଏକି କବିତା ଲେଖନ୍ତି, ଗଳ୍ପ ଲେଖନ୍ତି। ବୋଧହୁଏ ଇଏ ଆମଦାନୀ ସୂତ୍ରରୁ ଆଣିଥିଲେ। ଆମଦାନୀ ସୂତ୍ର କ'ଣ? ବାପା ଜଣେ ବରିଷ୍ଠ ପାଲାକାର ଥିଲେ ଏବଂ ଯଦ୍ୱାରା କି ବୋଧହୁଏ ସେଇଥିପାଇଁ ଲେଖାଲେଖିର ଯେଉଁ ଉତ୍ସାହ ତାଙ୍କ ଭିତରେ ମନ ଭିତରେ ଭରି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଅନେକ ଲେଖା ଲେଖିଛନ୍ତି। ତାଙ୍କର ଅନେକ ଲେଖା ଆପଣ ପତ୍ରପତ୍ରିକା ମାଧ୍ୟମରେ ପଢ଼ିଛନ୍ତି, ଅନେକ ଲେଖା ଆପଣ ତାଙ୍କର ପୁସ୍ତକ ମାଧ୍ୟମରେ ପଢ଼ିଛନ୍ତି, କିନ୍ତୁ ତାଙ୍କ ମନରେ କେବେ କାହିଁକି ଆସିଲାନି କି ସେ ବି ଜଣେ ପାଲା ଗାୟକ ହେବେ? ବିଲକୁଲ, ଏ ପ୍ରଶ୍ନ ମଧ୍ୟ ତାଙ୍କୁ ପଚାରିବା। ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାହିତ୍ୟିକ, ବରିଷ୍ଠ ଲେଖକ, ଯିଏକି ଅନେକ ଲେଖା ଲେଖିଛନ୍ତି, ଦୁର୍ଗା ଚରଣ ଷଡ଼ଙ୍ଗୀ ମହୋଦୟ। ନମସ୍କାର। ନମସ୍କାର। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସାର୍? ଭଲ ଅଛି ସାର୍। ମାନେ ଆରମ୍ଭ ତ କରିବି, ବୟସ ସାର୍ କେତେ ହେଲା? 64। ତମେ ସମସ୍ତଙ୍କ ବସି ଜାଣି କ'ଣ କରୁଛ? ମାନେ କେତେ ବର୍ଷିଆ ଲୋକମାନଙ୍କର ଇଣ୍ଟରଭ୍ୟୁ ନେଉଛି ସେଇଥିପାଇଁ ଜାଣିବା ପାଇଁ ଚାହୁଁଛି। 64 ସାର୍, ଯୋଉ କଥା କହିଲେ ବାପା ଜଣେ ବରିଷ୍ଠ ପାଲାକାର ଥିଲେ, ସେଇଥିରେ ଆପଣ ଅନୁପ୍ରାଣିତ ହୋଇ ସାହିତ୍ୟ ସାଧନା କଲେ କି? ହଁ, ଏହା ବୋଧେ ଗୋଟେ ବଂଶଗତ ଲକ୍ଷଣ। ମୋର ବାପା ଓଡ଼ିଶାର ବିଶିଷ୍ଟ ତଥା ପ୍ରଖ୍ୟାତ ପାଲା ଗାୟକ ଥିଲେ, ଗାୟକ ଭୂଷଣ, ଗାୟକ ଚୂଡ଼ାମଣି, ଧ୍ରୁବଚରଣ ଷଡ଼ଙ୍ଗୀ। ତାଙ୍କର ଛାଇ ବୋଧହୁଏ ମୋ ଉପରେ ପଡ଼ିଛି, ତା ନହେଇଥିଲେ ମୁଁ ଆଜି ଏତେ ବାଟ ଆସିପାରିନଥାନ୍ତି। ବାପାଙ୍କୁ ପଚାରିଛନ୍ତି ତାଙ୍କ ଫୋର୍ ଫାଦର୍ସ, ତାଙ୍କ ବାପା ସେମିତି କେହି ଥିଲେ? ପ୍ରାୟ ଆମର ବଂଶରେ, ଆମର ବୁନିଆଦରେ ସେମିତି ପିଢ଼ି ପରେ ପିଢ଼ି ଏ ପାଲା ସୂତ୍ର ରହିଛି ଏବଂ ମୋର ସାନ ଭାଇ ବି ପାଲା ଗାୟକ। ହଁ, ମୁଁ ଇଚ୍ଛା ହେଇଥିଲା କିନ୍ତୁ ବାପାଙ୍କର ଆକସ୍ମିକ ବିୟୋଗ ମୋତେ ପାଲାରୁ ଦୂରେଇ ନେଲା। ମୁଁ ଶିଖୁଥିଲି କିନ୍ତୁ ଯେତେବେଳେ ଦେଖିଲି ଯେ ଘରର ନିତ୍ୟ ପ୍ରତିଦିନ ବ୍ୟବସ୍ଥାକୁ ପୂରଣ କରିବା ପାଇଁ ହେଲେ ମୋତେ ଚାକିରି ଦରକାର, ବାଧ୍ୟ ହେଇକି ମୁଁ ଚାକିରିରେ ଗଲି। ତେବେ ପିଲାବେଳେ କେଉଁଠି ବିତିଥିଲା ସାର୍? ପିଲାବେଳେ ମୋର ଗାଁରେ। ଗାଁ କେଉଁଠି? ପ୍ରାଚୀନ ଏଇ କୂଳରେ, ପଞ୍ଚୁପାଳ ବୋଲି ଗାଁ, ବାରଙ୍ଗ ପାଖରେ। ଗାଁରେ ଦେଖିକି ଗାଁ କଥା କହିଲେ, ସେତେବେଳେ ସେଇ ସମୟରେ କବିତା ଲେଖିବା, ପିଲାମାନଙ୍କ ମନରେ ସେତେବେଳେ ଅନେକ କଥା ଆସେ, ତାକୁ କେତେବେଳେ ଏମିତି କେଉଁ ଖାତାରେ ଲେଖିଛି? ମୁଁ ସପ୍ତମ ଶ୍ରେଣୀ ପଢ଼ିଲା ବେଳଠୁ ମୋର ମନେ ଅଛି ମୁଁ କବିତା ଲେଖୁଛି। ଯେଉଁ କବିତା ଲେଖିଛି ସେଇ ପାଣ୍ଡୁଲିପି ଦେହରେ ବି ବରିଷ୍ଠ ପ୍ରଖ୍ୟାତ କବି ମହାଦେବ ମାନସିଂ ଦସ୍ତଖତ କରିଛନ୍ତି। ଯେହେତୁ ମୋର ବାପାଙ୍କର ଅତି ବନ୍ଧୁ ଥିଲେ, କାହିଁକିନା ସେମାନେ ଆଧୁନିକ କବିତା ଯାହା ସବୁ ଲେଖନ୍ତି ବାପା ତାକୁ ପାଲାରେ ପରିବେଷଣ କରନ୍ତି, ତେଣୁକରି ସେମାନେ ଅତି ପ୍ରିୟ ଥିଲେ ନିଜ ଭିତରେ। ମହାଦେବ ମାନସିଂ, ବିଚ୍ଛନ୍ଦ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ, ଏସବୁ ବରିଷ୍ଠ ସାହିତ୍ୟିକ ମାନେ ସେମାନେ ସବୁ ଏକାଠି ଚଳୁଥିଲେ କଟକ ସହରରେ। କେତେବେଳେ ଆପଣଙ୍କ କୁନି କୁନି ହାତରେ କିଛି ଯଦି ଲେଖିଥିବେ, ବାପାଙ୍କୁ କହିଥିବେ ବାପା ମୁଁ ଏଇଟା ଲେଖିଛି, ଏଇଟା ତମ ପାଲାରେ ପାଲାରେ ପରିବେଷଣ କରିବ କି? ନାଇଁ, ସେତେବେଳେ ଏ ସତ୍ସାହସ ମୋର ଆସିନଥିଲା, ଯେହେତୁ ମୁଁ ଏତେ ପାକଳ ନଥିଲି। କିନ୍ତୁ ସେଇ କବିତା ଗୁଡ଼ିକୁ ସିଏ ନେଇକରି ପ୍ରଜାତନ୍ତ୍ରରେ ବାହାର କରିଛନ୍ତି ବାପା, ତାପରେ ସେଥିରେ ପ୍ରଜାତନ୍ତ୍ର ଗୋଟେ ଛୋଟ ପିଲାମାନଙ୍କ ପାଇଁ ଗୋଟେ ପତ୍ରିକା ବାହାରିଥିଲା, ସେଥିରେ ମଧ୍ୟ ମୋର ବାହାରିଛି ଏବଂ ମୁଁ ପୁରସ୍କାର ମଧ୍ୟ 10 ଟଙ୍କା ପାଇଥିଲି। ମନେ ପଡ଼ୁଛି କ'ଣ କରିଥିଲେ ସେତେବେଳେ 10 ଟଙ୍କାକୁ ନେଇକି? ମୁଁ ବହୁତ ଦିନ ପର୍ଯ୍ୟନ୍ତ ତାକୁ ରଖିଲି, ତାପରେ ମୋର ସାନ ଭାଇ ତାକୁ ନେଇଗଲା। କେତେ ଭାଇ ଭଉଣୀ ଆପଣ? ଆମେ ବର୍ତ୍ତମାନ 3 ଭଉଣୀ 2 ଭାଇ ଥିଲୁ। ଗୋଟେ ଭାଇ ଭଉଣୀଙ୍କର ଦେହାନ୍ତ ହେଇଯାଇଛି, ମୋ ସାନ ଭାଇଟି ପାଲା ଗାୟକ, ମୁଁ ବଡ ବର୍ତ୍ତମାନ। ବର୍ତ୍ତମାନ ଆପଣଙ୍କ ଭାଇଙ୍କ ପାଇଁ ଆପଣ ଗୀତ ଲେଖି ଦିଅନ୍ତି କି? ହଁ, ପାଲା ପାଇଁ। ହଁ, ସେ ଯଦି କହିଛି କିଛି ଲେଖିବା ପାଇଁ, ଧର ନାରୀ ରୂପ ବର୍ଣ୍ଣନା କି ପ୍ରକୃତି ବର୍ଣ୍ଣନା, ଏସବୁ କଥା କେତେ ଲେଖି ଦେଇଛି। ମୁଁ ମଧ୍ୟ ପାଲା ପ୍ରାୟ 6 ମାସ ଖଣ୍ଡେ ଶିଖି ଆସିଥିଲି, କିନ୍ତୁ ଏ ଦୁସ୍ତର ପରିସ୍ଥିତି, ସଂସାର ଦୁସ୍ତର ପରିସ୍ଥିତି ନେଇକି ମୁଁ ଆଉ ସେଥିରେ ପଶିଲି ନାହିଁ। ସେଇଟାର ବୋଧେ ଉଦ୍ଭାସ ହେଲା ମୋର କବିତାରେ, କବିତା ଲେଖିଲି। ତେବେ ଯେହେତୁ ଆପଣଙ୍କ ଉଦ୍ଭାସ ହେଲା କବିତା ମାଧ୍ୟମରେ ସେ ଜିନିଷଟି ଲେଖିବା ପାଇଁ, ସାନ ଭାଇ ପାଲାକାର ଏବଂ ଆପଣ ସାହିତ୍ୟ ସାଧନା କରୁଛନ୍ତି, ସାହିତ୍ୟ ସହିତ ଲେଖୁଛନ୍ତି ଏବଂ ଚାକିରି କରୁଛନ୍ତି, ଦୁଇ ଭାଇ ଭିତରେ କେତେବେଳେ ହୁଏ କଥା ଭାଇ ମୁଁ ପାଲା କରିକି ମୋ ଜୀବନଟା ବର୍ବାଦ? ଆମ ଘରେ ସେମିତି ନାହିଁ, ଯାହା ଅଛି ପୁଞ୍ଜି ବାପାଙ୍କର ବା ପିତୃଜିତ ସମ୍ପତ୍ତି ସିଏ ଭୋଗ କରୁଛି, ମୁଁ ଭୋଗ କରୁଛି, ଆମ ଭିତରେ କିଛି ଦ୍ୱନ୍ଦ୍ୱ ନାହିଁ କି ବିଦ୍ୱେଷ ନାହିଁ। ସିଏ ତାର ପାଲା କରୁଥିବ, ଯଦି ଟିଭିରେ କେଉଁଠି ଦେଖିବାର ଥିବ ନନା ମୋର ଦେଖିବ, ଆମ ତାରିଖ ଦିନ ଏମିତି ଭାବୁଛି। ମୁଁ ସେମିତି କାଲି ରାତିରେ କହିଲି, ମୁଁ କହିଲି ଝୁନିଆ ଦେଖିବୁରେ, ଆଉ ମୁଁ ଗୋଟେ ଏମିତି ମୋତେ ଡାକିଛନ୍ତି ପ୍ରମେୟ ଟିଭି। ଯେହେତୁ ପାଲା ବି ଗୋଟେ ସାହିତ୍ୟ ସାଧନା ଏବଂ ଲେଖିବା ବି ଅଙ୍ଗ, ଅଙ୍ଗ ଦି ଜଣ ଭିତରେ ସେଇ ସାହିତ୍ୟ ଚର୍ଚ୍ଚା। ପାଲା ହେଉଛି ଆପଣଙ୍କର ଓଡ଼ିଶାର ଯେଉଁ ସଂସ୍କୃତି, ତାକୁ ପାଲାର ଅବଦାନ ଯଥେଷ୍ଟ, ବିଲକୁଲ ଯଥେଷ୍ଟ ବହୁତ।
ଆମେ ମୋର ପିଲାବେଳେ ମନେ ଅଛି ପାଲା ଛଡା ବୋଧେ କିଛି ନଥିଲା, ତାପରେ ଦାସକାଠିଆ ପାଇଁ ବା ଶିକ୍ଷଣୀୟ ପାଇଁ କିଛି ନଥିଲା ପାଲା ଛଡା। ଆମର ଯାବତୀୟ ଜନଜୀବନର ଯେତେ ସବୁ ଉତ୍କର୍ଷତା, ଯେତେ ସବୁ ବିଭଙ୍ଗତା, ଯେତେ ଜାଣିବା କଥା ପୁରାଣଠୁ ଆଧୁନିକ ପର୍ଯ୍ୟନ୍ତ ସବୁଗୁଡ଼ା ପାଲାରେ ହିଁ ପରିବେଷଣ ହେଉଥିଲା। ଆଉ ପାଲା ଗାୟକମାନେ ସବୁଠୁ ବିଦ୍ୱାନ ଥିଲେ ସେତେବେଳେ। ତେବେ ଆମ ସହିତ ଫୋନରେ ବର୍ତ୍ତମାନ ସୁକାନ୍ତ ଅଛନ୍ତି ଅନୁଗୁଳରୁ। ନମସ୍କାର, ଗୁଡ୍ ମର୍ଣ୍ଣିଂ। ହଁ ଭାଇ ନମସ୍କାର, ଭଲ ଅଛନ୍ତି? ଭାଇନାଙ୍କୁ ଦେବେ ଆମ ଗାଁ ଲୋକ ଶୁଣୁଛନ୍ତି, ପଚାରନ୍ତୁ। ହ୍ୟାଲୋ, ହଁ ଭାଇ ନମସ୍କାର। ନମସ୍କାର, ସୁକାନ୍ତ କହୁଛି। ହଁ ସୁକାନ୍ତ, କେମିତି? ହଁ ମଲା ଚିହ୍ନିବିନି, ଆପଣଙ୍କର ବିଶିଷ୍ଟ ନାଟ୍ୟକାର ମଞ୍ଚ ଅଭିନେତା ସୁଦର୍ଶନ ବାବୁଙ୍କ ସାନ ଭାଇ। ହଁ ହଁ ମୁଁ ଜାଣିଛି, ମୁଁ ଆଉ ଆପଣଙ୍କର ବହି ମୁଁ କେତେ ଖଣ୍ଡ ରଖିଛି ପଢେ, ବହୁତ ଦିନ ପରେ ଟିଭି ପରଦାରେ ଦେଖିଲି, ମୋ ଭାଗ୍ୟ। ଆଉ ଆଜ ମେଚ୍ୟୁର୍ଡ ଆଣ୍ଡ ୟଙ୍ଗ ଆଉ ଏନର୍ଜେଟିକ ଅଛନ୍ତି ନାଇଁ ରେ? ଆଉ ଏବେ ସବୁ କଣ ଚାଲିଛି? ଖାଲି ନିଜର ବୋଝ ଦେହଟାକୁ ଧରିକି ବୁଲୁଛି ଆଉ କଣ କରିବି। ନାଇଁ ଚାଲିଛି, ଲେଖାଲେଖି ଚାଲିଛି। ନାଇଁ ଭାଇ, ଯୋଉ ଯୁଗାନ୍ତକାରୀ ମାନେ ଐତିହାସିକ ବା ଯୋଉ ଭଳିଆ ମର୍ମନ୍ତ ଜିନିଷ ଏବେ ଘଟୁଛି, କୁନ୍ଦୁଲି ଦେଖନ୍ତୁ, କାଶ୍ମୀର ଦେଖନ୍ତୁ, ଆପଣଙ୍କର ପୁଞ୍ଜିଲାଲଙ୍କ ବୋମା ଦେଖନ୍ତୁ, ତା ଭିତରେ କିଛି ଗୋଟେ ଲେଖନ୍ତୁ। ଆଜ୍ଞା ଆଜ୍ଞା ଆଜ୍ଞା, ମୁଁ ଲେଖୁଛି ଲେଖୁଛି ଲେଖୁଛି, ଆହୁରି ବି ଲେଖିବାକୁ ଚେଷ୍ଟା କରୁଛି। ଆଗକୁ ଯୁଦ୍ଧର ସମ୍ଭାବନା ଅଛି, ଭାଙ୍ଗି ଯାଉଥିବା ସମାଜ ବ୍ୟବସ୍ଥା ଉପରେ ମଧ୍ୟ ଆମର ଲେଖିବାର ଅଛି। ଆଉ ତ ସେ କଳାଟାକୁ ଆଉ ଚିତ୍ତ ବିନୋଦନ ପାଇଁ କରିହବ ନାହିଁ, ଏଣିକି ଆମକୁ ସଂଗ୍ରାମ କରିବାକୁ ପଡିବ, ଅନେକ କଥା ଲେଖିବାକୁ ପଡିବ। ଭାଇ ବହୁତ ଦିନ ପରେ ଟିଭି ପରଦାରେ ଦେଖିଲି, ମୋର ଭାଗ୍ୟ। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣ ନ୍ୟୁଜ୍ ସେଭେନ ଦେଖୁଛନ୍ତି, ସେଥିପାଇଁ ଆପଣଙ୍କ ନ୍ୟୁଜ୍ ସେଭେନ ପରିବାର ତରଫରୁ ବହୁତ ଧନ୍ୟବାଦ। ବାପାଙ୍କୁ ବହୁତ ଭଲ ପାଆନ୍ତି ବୋଧ ହୁଏ? ଆଜ୍ଞା, ସେଥିପାଇଁ ବାପାଙ୍କ ଉଦ୍ଦେଶ୍ୟରେ ଏଇଟା ଲେଖିଥିଲେ କି ବାପା ଏକା ଏକା ଦୀର୍ଘ ତାଙ୍କ ମୃତ୍ୟୁର ଦେହାବସାନର 39 ବର୍ଷ ପରେ ମୁଁ ଏ କବିତା ବହିଟି ଲେଖିଲି। ବୋଧ ହୁଏ ବାପାଙ୍କୁ ଭଲ ପାଇବାର ପ୍ରଗାଢ଼ତମ ଇଚ୍ଛା ମୋର ଏଥିରେ ପରିସ୍ଫୁଟ ହୋଇଛି। ଏଇଟା ଦୁଇଟା ସଂସ୍କରଣ ହୋଇଛି, ବାପା ଏକା ଏକା, ଆଉ ମୋତେ ସବୁଠୁ ବେଶୀ ଖୁସି ଦେଇଛି। ଆଉ ମୁଁ ଯେତେବେଳେ କବିତା ଗୁଡ଼ିକ ପଢ଼ିଛି ତାହା ମୋ ବାପା ନୁହନ୍ତି, ଏ ସାର୍ବଜନୀନ ଭାବରେ ମୁଁ ବାପାଙ୍କୁ ଇଏ ସ୍ୱୀକାର କରିଛି ଯେ ଗୋଟେ ପୁଅର ବା ଝିଅର ସର୍ବୋତ୍ତମ ଦେବତା ହେଉଛି ବାପା, ନିକଟତମ ଈଶ୍ୱର। ଯଦି ସାହିତ୍ୟର କଥା କୁହାଯାଏ ତାହେଲେ ମାଙ୍କ ଉଦ୍ଦେଶ୍ୟରେ ଯେତେ କବିତା ଲେଖାଯାଏ ବା ମାଙ୍କ ଉଦ୍ଦେଶ୍ୟରେ ଯେତେ ଗଳ୍ପ ସଂକଳନ ହଉ, ମାଙ୍କ ଉଦ୍ଦେଶ୍ୟରେ ବହୁତ ବହୁତ କଥା ଲେଖାଯାଇପାରେ, ବାପାଙ୍କ ଉଦ୍ଦେଶ୍ୟରେ ବହୁତ କମ୍ ଲେଖାଯାଇପାରେ। କାହିଁକି ନା ବାପା ହେଉଛନ୍ତି ଗୋଟେ ଛାଇପ୍ରଦ ବୃକ୍ଷ, ସେ ଗୋଟେ ନିବିଡ଼ ଆକାଶ ପରି ନିବିଡ଼, କିନ୍ତୁ ମା କଥା ଲେଖାଯାଏ ନାହିଁ ବେଶୀ, କାହିଁକି ନା ସେ ଧରିତ୍ରୀ। ତାପରେ କେତେ କଚଡ଼ା ଫିଙ୍ଗା, କେତେ ଛେପ କଙ୍କାର, କେତେ ଆବିଳତା, କେତେ ଅନାବିଳତା, କେତେ ସ୍ନେହ, କେତେ କର୍କଶତା ତାର ହେଇଛି, ସେ କିନ୍ତୁ ସିଏ ସମ୍ଭାଳିଛି, ଯେମିତି ମାଟି ସମ୍ଭାଳିଛି ମା ବି ସେମିତି ସମ୍ଭାଳିଛି। କିନ୍ତୁ ବାପା ହେଉଛନ୍ତି ଗୋଟେ ଦୂରନ୍ତ ଆକାଶ, ଗୋଟେ ନିବିଡ଼, ତାର ସ୍ପର୍ଶ କିନ୍ତୁ ଗୋଟେ ଭୟ, ସେ ଭୟଟା ହିଁ ଆମକୁ ଜୀବନ ମାର୍ଗରେ ଜିଇଁବା ପାଇଁ ଦିଏ। ତେଣୁ ବାପା ସବୁବେଳେ ଜତାଏ କି ଆମକୁ ଆହୁରି ଉପରକୁ ଯିବାର ଅଛି, ଆମକୁ ଆହୁରି ଉପରକୁ ଯିବାର ଅଛି। ନିଶ୍ଚୟ ସର୍ବେଶ୍ୱର ଅଛନ୍ତି ଭୁବନେଶ୍ୱର, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ଆଜ୍ଞା, କଣ ପ୍ରଶ୍ନ? ଆପଣଙ୍କ ଫୋନ ଲାଇନରେ କିଛି ଡିଷ୍ଟର୍ବାନ୍ସ ଅଛି, କଥା କଟି କଟି ଆସୁଛି। ହ୍ୟାଲୋ ଆଜ୍ଞା ସାର୍, କଣ ପ୍ରଶ୍ନ? ନମସ୍କାର। ନମସ୍କାର ସାର୍, କଣ ପ୍ରଶ୍ନ? ପ୍ରଶ୍ନ ଅଛି ଯେ ଆମେ ସାର୍ ପଚାରିବାର ଥିଲା, ଆମ ଯୁବକମାନଙ୍କ ପାଇଁ କିଛି ପ୍ରେରଣାଦାୟକ ସେମିତି କିଛି ଲେଖା ଅଛି କି? ଯୁବକମାନଙ୍କ ପାଇଁ ପ୍ରେରଣାଦାୟକ ନିଶ୍ଚୟ ପ୍ରେରଣାଦାୟକ ଥିବ, ନିହାତି ପ୍ରତ୍ୟେକଟି କଥାରେ ତ ପ୍ରେରଣା ହିଁ ଥାଏ। କଣ କହିବେ ସାର୍? ହଁ, କବିତାରେ ହିଁ ସଦାବେଳେ ନୂଆ କଥା କୁହାଯାଇଛି, ନିର୍ଯାସ ଦିଆଯାଇଛି ଜିଇଁବାର। ସବୁଠୁ ପ୍ରିୟତମ ଈଶ୍ୱରଙ୍କର ସବୁଯାକ ବାଣୀ, ତାଙ୍କର ଯେଉଁ କରୁଣା, ତାଙ୍କର ଯେଉଁ ଆଭିମୁଖ୍ୟ ଈଶ୍ୱରଙ୍କର, ସବୁଗୁଡ଼ାକ କବିତାରେ ପରିସ୍ଫୁଟ ହୁଏ। ତାକୁ ଛାଡ଼ିକି କେମିତି ଜିଇଁ ହେବ? ଗୋଟେ ସୁସ୍ଥ ସମାଜ ବ୍ୟବସ୍ଥାକୁ କବିତା ଭଲ ପାଏ। ବାପା ଏକା ଏକା ବହିରୁ ମୁଁ ଗୋଟେ କବିତାଟି ପାଇଛି ଯୋଉଟାକି ମୁଁ ଆବୃତ୍ତି କରିବି ବର୍ତ୍ତମାନ। ବାପାଙ୍କ ଦେଶ, ପାଟ ଲୁଗା ପିନ୍ଧିଲେ ତୁମେ ଦିଶୁଥାଅ କେଡ଼େ ଯେ ସୁନ୍ଦର, ପାଟ ଲୁଗା ପିନ୍ଧିଲେ ତୁମେ ଦିଶୁଥାଅ କେଡ଼େ ଯେ ସୁନ୍ଦର, ମଥାନେ ଚେହେରା ହଳଦୀ ମଖା ରଙ୍ଗ ପରି ଉଚ୍ଚଳ କେଉଁ ଦେବତାର ଆଭା, ହସ ହସ ଉଠରେ ଯେମିତି କିଣିନେବ କି ବାପା ନିଖିଳ ସଂସାର,
ତୁମ କଥା ଭାବି ନିଜକୁ ଚାହେଁ ତ କାଳି ଝିଅ ଦର୍ପଣରେ ମୁହଁ ଦେଖି ଡରିଯିବା ପରି ନିଜକୁ ଧିକ୍କାରେ କେଡ଼େ ବେଢଙ୍ଗ ସତେ କେଡ଼େ ବେଢଙ୍ଗ ସତେ ମୋ କଦାକାର ଦେହ ରୋଗ ବୈରାଗରେ ନିଷ୍ପର୍ଭ ଦୁଇ ଆଖି ତା ଧାରରେ ଲାଗିଥାଏ କେତେ କୁଶ୍ଚିତ ଅନାବନା ମୋହ ସେଇଥିପାଇଁ ବାପା ମଣିଷ ଅଳ୍ପାୟୁସନା ବର୍ଷ କେଇଟରେ ଦୃଷ୍ଟିହୀନ ସ୍ଥବିର ପ୍ରପଞ୍ଚ ଅପରିଚ୍ଛନ୍ନ ହୃଦୟରେ କାହୁଁ ଜାଣିବ ସେ ସଂସାରରେ ଏତେ ଲୋକ ମୁଠାଏ ଖୁଦ ଦଲକାଏ ପବନ ମୋହରେ କାହିଁକି ହେଉଥାନ୍ତି କୁହ ବାପା ଅଥୟ ଅସ୍ଥିର ତୁମେ ସେବଳ ପରି ଆଉ କ'ଣ ଯୋଗୀ ଭିକାରୀ ମାଡୁଛନ୍ତି କି ଘର କିଏ ସେମାନଙ୍କୁ ହାତ ଟେକିଦେବ ଏବେ ମାଣେ ଚାଉଳ ଯାତ୍ରା ପଡ଼ିଆରେ କିଛି ନ ହଜାଇ ଖୁଚୁରା ଖୋଜିବା ପରି ସମସ୍ତେ ପାଗଳ ଯାତ୍ରା ପଡ଼ିଆରେ କିଛି ନ ହଜାଇ ଖୁଚୁରା ଖୋଜିବା ପରି ସମସ୍ତେ ପାଗଳ ଚତୁରପଣରେ ଖାଲି ଚଞ୍ଚକତା ଚତୁରପଣରେ ଖାଲି ଚଞ୍ଚକତା ବୁଦ୍ଧିଜୀବୀ କ'ଣ ଏବେ ଆଉ କ'ଣ ଆଗ ପରି ନିଜ ଦେଶର ଏବେ ତ ସେହି ଆଳରେ ବିକି ଭାଙ୍ଗି ଜୁର କରିଦେଲେଣି ତୁମ ପ୍ରିୟ ଭାରତବର୍ଷ ତୁମ ପ୍ରିୟ ଭାରତବର୍ଷ ଖୁବ୍ ସୁନ୍ଦର କବିତାଟି ପଢ଼ିଲି ଯେଉଁ କବିତାଟି ବାପାଙ୍କ ଉଦ୍ଦେଶ୍ୟରେ ଲେଖା ହେଇଥିଲା ମୁଁ ଭାବୁଛି ଏଇଟା ସବୁ ବାପାଙ୍କ ପାଇଁ ଡେଡିକେଟେଡ୍ ନିହାତି ଆଉ ଏବେ ଜଣେ କଲର୍ ଅଛନ୍ତି କଥା ହେଇଯିବା ରାଜୀବ ଅଛନ୍ତି ଗୁଡ୍ ମର୍ଣ୍ଣିଂ ରାଜୀବ ସାର୍ ନମସ୍କାର ନମସ୍କାର କ'ଣ ପ୍ରଶ୍ନ ବର୍ତ୍ତମାନ ଯୁବପିଢ଼ି ମାନେ ଆଧୁନିକ ରଙ୍ଗ ଢଙ୍ଗରେ ଏତେ ପରିମାଣରେ ପରିବର୍ତ୍ତନ ହୋଇଗଲେଣି ସାହିତ୍ୟକୁ ବୁଝିବା ପାଇଁ ସମୟ ନାହିଁ କଥା କଥାରେ ଖାଲି ଇଂଲିଶ କହୁଛନ୍ତି ଓଡ଼ିଆ ମାତୃଭାଷା ପାଇଁ ସମ୍ମାନ ନାହିଁ ମାନେ ସେମାନେ ଭାବୁଛନ୍ତି ଓଡ଼ିଆ କହିଦେଲେ ଆମେ ମାନେ କାଳେ ଛୋଟ ଲୋକ ହେଇଯିବା ଛୋଟ ହେଇଯିବ ଆମ ଚିନ୍ତାଧାରା ଏଇ ଚିନ୍ତାଧାରା କଣ ପାଇଁ ରହୁଛି ସାହିତ୍ୟ ପ୍ରତି ସମ୍ମାନ ଦେବା ନିହାତି ଆବଶ୍ୟକ କଣ କହିବେ ସାର୍ ଯେମିତି ଗୋଟେ ତରୁଣ 2000 ଟଙ୍କାର ଗୋଟେ ଜୋତା ପିନ୍ଧି ବାହାରକୁ ବାହାରି ଯାଏ କେତେ କ'ଣ ଖାଏ କେତେ ବୁଲେ କେତେ ଗପସପ କରେ କିନ୍ତୁ ସେଥିରେ ଘରକୁ ଫେରି ଆସେ ସେ ମାଆର ପଣତକୁ ପୋଛି ପକାଏ ମୁହଁରେ ଏବଂ କହେ ବୋଉ କ'ଣ ଅଛି ଦେ ପଖାଳ ଦେ ବାଡ଼ି ଦେ ଖାଇବି ସେ କାହିଁକି ଏତେ ଖୋଜେ ନା ତାର ଯେଉଁ ମାୟା ମନ ତାର ଯେଉଁ ଅପରିଚ୍ଛନ୍ନ ମନଟା ସିନା ବାହାରେ ବୁଲେ କିନ୍ତୁ ତାର ଜୀବନ ହେଉଛି ମାଆ ପାଖରେ ଏବଂ ସେ ପଖାଳ କଂସା ଦେବେ ସେମିତି ଆମେ ଯେତେ ଯାହା କଲେ ବି ଆମେ ସଦାବେଳେ ଆମ ଭାଷା ସାହିତ୍ୟ ଭିତରେ ରହିବା ଆମର ସେଇ ସଂସ୍କାର ସେଇ ଯାହା ଆମେ ଯେଉଁଥିରୁ ଜନ୍ମ ହେଇଛେ ଯେଉଁଥିପାଇଁ ଆମେ ବଞ୍ଚିଛେ ସେଇ ଜୀବନ ଜିଇଁବାଟା ଆଜି ପଚାରିଲେ ରହୁଛି ଆମେ ବହୁତ ଆଶାବାଦୀ ହେଇପଡ଼ିଛୁ ଯାହାଦ୍ୱାରା କି ଆମେ ପିଲାମାନଙ୍କୁ ଆମର ସଂସ୍କାର ବିଷୟରେ ବେଶୀ ଶିଖେଇ ନାହୁଁ ପରମ୍ପରା ବିଷୟରେ ଶିଖେଇ ନାହୁଁ କିନ୍ତୁ ସଭ୍ୟତା ବିଷୟରେ ଶିଖାଉଛୁ ଯେଉଁ ସଭ୍ୟତା ଜୀବନ ଦିଏ ନାହିଁ ନେଇଯାଏ ଖୁବ୍ ସୁନ୍ଦର ଉତ୍ତର ରଖିଲେ ତେଣୁ ୟାକୁ ବୁଝିବା ପାଇଁ ଆପଣମାନଙ୍କ ମନସ୍ତତ୍ତ୍ୱରେ ପରିବର୍ତ୍ତନ ଆସିବ ଠିକ୍ ବୋଲି ଲାଗୁଛି ସାହିତ୍ୟରେ ପରିବର୍ତ୍ତନ ହେଇନି ପରିବର୍ତ୍ତନ କାଳ ରହିଛି ଗୋଟେ ସମୟ ଆସିଛି ପ୍ରତ୍ୟେକ ଆଗେ ବି ଥିଲା କାହିଁକିନା ଆମେ ଯେତେବେଳେ ରାମାୟଣ ଯୁଗରେ ଥିଲୁ ସେତେବେଳେ କୃଷ୍ଣଙ୍କର ବ୍ୟବସ୍ଥା ବିଧି ବ୍ୟବସ୍ଥା ନଥିଲା ରାମାୟଣ ସତ୍ୟର ଥିଲା ତାପରେ କୃଷ୍ଣ ଯେତେବେଳେ ଦ୍ୱାପରରେ ଆସିଲେ ସେତେବେଳେ ସତ୍ୟ ମିଥ୍ୟାର ଉଭୟର ଖେଳ ଚାଲିଲା ବର୍ତ୍ତମାନ ତ ପୁରା କଳିଯୁଗ ଏଇଟା କେବଳ ମିଥ୍ୟାରେ ହିଁ ଖେଳ ଯେଉଁ ଆଂଶିକ ସତ୍ୟ ଅଛି ସେ ଆଂଶିକ ସତ୍ୟ ହିଁ ଆମ ମୁଠରେ ହସ ଦେଉଛି ସେ ସାହିତ୍ୟ ସାହିତ୍ୟ ସାଧନା କରୁଥିବା ସାହିତ୍ୟିକ ମାନେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ପୁରସ୍କାର ପ୍ରେମୀ ହେଇସାରିଛନ୍ତି ଏଇଟା ସାହିତ୍ୟ ପାଇଁ କେତେ ଦୂର ଠିକ୍ ବୋଲି ଲାଗୁଛି ମୁଁ କହିବି ଯେ ଆମେ ତ ସେଥିରେ ସେ ଦୌଡ଼ରେ ନାହୁଁ କିନ୍ତୁ ମୁଁ ଜାଣେ ଯେ ପୁରସ୍କାର ଅବଶ୍ୟ ଗୋଟେ ପରିମାପକ ଗୋଟେ ବିଧବତାର ଗୋଟେ ଶ୍ରେଷ୍ଠତ୍ୱର ପ୍ରମାଣ ପୁରସ୍କାରଟି ନହେଲେ ପ୍ରୋତ୍ସାହିତ ହେବନି ଯେକୌଣସି ସାହିତ୍ୟିକ ହଉ ବହୁତ ସମୟରେ ଏକଥା ମଧ୍ୟ ଉଠୁଛି ସାହିତ୍ୟିକମାନେ ମଧ୍ୟ ତେଲ ଧରି ବୁଲୁଛନ୍ତି ହଁ ଏଇଟା ମୁଁ ଶୁଣିବାକୁ ମଧ୍ୟ ପାଇଛି ଆପଣଙ୍କ ଭଳି କିନ୍ତୁ ଏଇଟା କେତେ ଦୂର ଯଥାର୍ଥ ମୁଁ ଜାଣିନାହିଁ କିନ୍ତୁ ମୁଁ ଯଦି ଭାବୁଛି ଆମେ ଯଦି ସାଧନା ଜାରି ରଖିବା ଏବଂ ଆମର ପ୍ରବୃତ୍ତିଗତ ଚେଷ୍ଟାଟାକୁ ଭଲ ମୌଳିକ ରଚନା ଲେଖିବାରେ ବିନିଯୋଗ କରିବା ହୁଏତ ଆମର ବହି ଖଣ୍ଡେ ଯଦି ସେମିତି ବାହାରି ପଡ଼େ ବା କବିତା ଗୋଟେ ବାହାରି ପଡ଼େ ବା ଗପଟେ ବାହାରି ପଡ଼େ ସେ ହୁଏ କାଳ ଯାଇ ହେଇପାରିବ ତାକୁ ପିଢ଼ି ପରେ ପିଢ଼ି ମଣିଷ ପଢ଼ି ଚାଲିବ କିନ୍ତୁ ପଇସା ଥିଲେ ବା ଆମେ ଯଦି ପୁରସ୍କାର ପଛରେ ଗୋଡ଼େଇବା ସେଭଳି ମୌଳିକ ଲେଖା ଆଉ ପାଇବ ନାହିଁ ଆପଣ ଏକ ଖବରକାଗଜରେ କାମ କରୁଥିଲେ ଦୀର୍ଘ 35 ବର୍ଷ ଧରି
ଏତେ ବର୍ଷର ଚାକିରୀ ବ୍ୟବଧାନ ଭିତରେ ଆପଣ ଚାହିଁଥିଲେ ତ ଆପଣଙ୍କର ବହୁତ ଗୁଡ଼ିଏ ବହି ପ୍ରକାଶ କରିପାରିଥାନ୍ତେ, କିନ୍ତୁ ଯଦି ଦେଖାଯାଏ ତାହେଲେ ଆପଣ ସେଇ ସଂଖ୍ୟାର ବହି ପ୍ରକାଶ କରିପାରିନାହାନ୍ତି ସେ 35 ବର୍ଷ। ଏଇ କହୁଛି ଯେ ଭାରି ଲାଜ ଲାଗେ, କାରଣ ମୋ ଲେଖାଟି ଯେ ସାର୍ବଜନୀନ ହେବ ଏବଂ ସର୍ବାନ୍ତକରଣରେ ସମସ୍ତେ ଏ ଲେଖାଟିକୁ ଭଲ ପାଇବେ ଆମେ ସେଇଟା ହୃଦୟଙ୍ଗମ କରୁ। ନିଜର ଭଲ ଲେଖାଟି ନ ହୋଇଥିଲେ ତାକୁ ପଢ଼ିବା ପାଇଁ କିମ୍ବା ବହିରେ ଛପେଇବା ପାଇଁ ଭାରି ଲାଜ ଲାଗେ, ସେଇ ଲାଜ ଲାଗିବା ପ୍ରବୃତ୍ତିରୁ ଆମେ ଏତେ ସଂଖ୍ୟକ ଲେଖା ଲେଖିନାହୁଁ। ମୁଁ ଭଲ ଭାବରେ ଜାଣିଛି, ବୋଧହୁଏ କବି ପ୍ରଖ୍ୟାତ କବି ସଚିନ ରାଉତରାୟ ତାଙ୍କ ଜୀବନକାଳ ଭିତରେ ଅନେକ କବିତା ଲେଖିଲେ, କିନ୍ତୁ ତାଙ୍କର ଛୋଟ ମୋର ଗାଁଟି ସେ ତ କାଳ ଯେ ହେଲା ନା। ସେମିତି ଆମେ ଭଲ କବିତା ଲେଖିବା, ଭଲ ଗଳ୍ପ ଲେଖିବା, ତାହେଲେ ଯାଇ ଆମର ଆମକୁ ଯଦି ଲୋକ ପସନ୍ଦ କରିବେ, ଆମକୁ ଯଦି ଆମର ପିଢ଼ି ଉତ୍ତରଦାୟୀ ପିଢ଼ି ଯଦି ପସନ୍ଦ କରିବ ଯେ ଏଇ ଲେଖା ଗୁଡ଼ିକ ଭଲ ହେଇଛି ଏବଂ ଅନ୍ତଃକରଣ ଛୁଉଁଛି, ତାହେଲେ ମୁଁ ଧନ୍ୟ ହେଇଯିବି, ସେଠି ପୁରସ୍କାର ଆଉ କିଛି ଆଗ୍ରହ ରହିବ ନାହିଁ। ବିଲକୁଲ। ମାନବ ରଞ୍ଜିତ ଅଛନ୍ତି ବରହମପୁରରୁ। ନମସ୍କାର। ନମସ୍କାର ନମସ୍କାର ଭାଇ ନମସ୍କାର। ଭଲ ଅଛନ୍ତି? ହଁ ସାର୍ ନମସ୍କାର। ଭଲ ଅଛନ୍ତି ଆପଣ? ହଁ ଆଜ୍ଞା ଭଲ ଅଛି ସାର୍। ଆଜ୍ଞା କୁହନ୍ତୁ କଣ ପ୍ରଶ୍ନ? ଆଜି କଣ ହଉଛି, ଆଜିର ଯୋଉ ସାହିତ୍ୟ ଅଛି ତାର ବର୍ତ୍ତମାନ କପି ଉପରେ ଚାଲିଛି, କାରଣ ଅନ୍ୟ ଲୋକ ଯୋଉ ସାହିତ୍ୟ ମାନେ ଲେଖୁଛନ୍ତି ତାକୁ କପି କରି କେମିତି ଆମେ ଆଉ ଆଗକୁ ନ ଯାଇ ସେଇ ମାଧ୍ୟମରେ ଯିବା, କିଛି ନୂଆ ତା ଭିତରୁ ଆଖି ଯେମିତି ଅଲଗା କିଛି ଆମ ଅନ୍ୟ ଭାଷା ମାନେ ଯେମିତି ଆଗକୁ ଅଗ୍ରଗତି କରୁଛି, ଆମ ଭାଷା କେମିତି ଆଗକୁ ଅଗ୍ରଗତି କରିବ ତା ଉପରେ କିଛି କାର ଇଏ ହଉନି, ତାକୁ କେମିତି ପ୍ରୋତ୍ସାହନ ଦେବେ ସାର୍ଙ୍କ ପାଇଁ ଟିକେ ଅନୁରୋଧ କରୁଛି କେମିତି ଆଗକୁ ନେବା ପାଇଁ। ଆଜ୍ଞା କଣ କହିବେ ସାର୍? ଯାହା ବାବୁ କହୁଛନ୍ତି ତା ଆଦୌ ଅସତ୍ୟ ନୁହେଁ, ଆମେ ସଦାବେଳେ କପି ପଛରେ ହିଁ ଗୁଡ଼େଇଛୁ। ଅନେକ ସାହିତ୍ୟିକ ଅଛନ୍ତି ସେମାନେ ସାହିତ୍ୟ ସାହିତ୍ୟିକ ପଦବାଚ୍ୟ ନୁହନ୍ତି କିନ୍ତୁ ଅଯଥା ପରିଶ୍ରମ କରୁଛନ୍ତି ଏବଂ ନିଜକୁ ଗୋଟେ ଗୋଟେ ପାହାଚରେ ପହଞ୍ଚାଇବା ପାଇଁକି କଳେ ବଳେ କୌଶଳରେ ସେମାନେ ସାଧନ କରୁଛନ୍ତି, କିନ୍ତୁ ନିଜର ମୌଳିକତା ନାହିଁ। ସେ ମୌଳିକତା ନଥିବାରୁ ଅନେକ ଇଂରାଜୀ କବିତା, ଅନେକ ଇଂରାଜୀ ଗଳ୍ପ, ଆପଣଙ୍କର ବଙ୍ଗଳା ଗଳ୍ପ, ପ୍ରସିଦ୍ଧ ଗାଳ୍ପିକମାନଙ୍କର ଲେଖା ସବୁ ବେଳେବେଳେ ସେମାନଙ୍କ ଲେଖାରେ ପରିସ୍ଫୁଟ ହେଉଛି, କିନ୍ତୁ ସେଇଟା ତାଦ୍ୱାରା ସମସ୍ୟାର ସମାଧାନ ହୋଇଯିବନି। ସେହିଭଳି ଲୋକମାନେ ହିଁ କେବଳ ପାଗଳ ହୋଇକି ପୁରସ୍କାର ପଛରେ ଗୁଡ଼ାନ୍ତି ଏବଂ ନିଜକୁ ସାହିତ୍ୟର ଗୋଟେ ଦାବିଦାର କହି ପ୍ରଚାର ପ୍ରସାର କରାନ୍ତି, କିନ୍ତୁ ଅବଶେଷରେ ସେମାନେ ନିଷ୍ପ୍ରଭ ହୋଇଯାଆନ୍ତି। ସେମିତି ଯଦି ଆମେ କରିବା ତାହେଲେ ଆମର ସେ ଭାଷା ପ୍ରକୃତରେ ବଞ୍ଚିବ ନାହିଁ। ଆମେ ଯଦି ନିଜସ୍ୱ ସାଧନା, ନିଜସ୍ୱ ଆଭିମୁଖ୍ୟ, ନିଜସ୍ୱ ଭାବନା, ଚିନ୍ତାଧାରା ଏବଂ ଆମର ପାଣି ମାଟି ପବନ ଭିତରେ ଓଡ଼ିଶାରେ ଯାହା ଅଛି ଆମେ ଯଦି ତାକୁ ହୃଦୟଙ୍ଗମ କରିକିରି ଲେଖିବା ଏବଂ ଆମ ପୁରୁଣା ଇତିହାସକୁ ପଢ଼ିବା ଏବଂ ନୂଆ ଇତିହାସ ପଢ଼ିବା ଏବଂ ବର୍ତ୍ତମାନ କ'ଣ ଘଟୁଛି ତାକୁ ଯଦି ଆମେ ସବୁ ଅନ୍ତରରେ ଖେଳେଇକିରି ଆମେ ତା ନିର୍ଯାସ ନେଇପାରିବା ତାହେଲେ ହୁଏତ ଭଲ ଲେଖା ନିଶ୍ଚୟ ହେବ। ଆଉ ସେ ଲେଖାକୁ ପରିସ୍ଫୁଟନ କରିବାର କଳା କବିର ବା ଲେଖକର ରହିବା ଦରକାର। ମୁଁ କେମିତି ତାକୁ ଉପସ୍ଥାପନ କରିବି, ମୁଁ କ'ଣ ଲେଖିଲେ ଛୁଇଁବ, ମଣିଷ ମନକୁ ଛୁଇଁବ, ଭାବମୟ ନହେଲେ ଭାଷା ପରିସ୍ଫୁଟ ହେବନି। ବିଲକୁଲ। ଆମ ସହିତ ଆଉ ଜଣେ କଲର ଅଛନ୍ତି, ରମେଶ ଅଛନ୍ତି ଭୁବନେଶ୍ୱର। ନମସ୍କାର। ଗୁଡ୍ ମର୍ଣ୍ଣିଂ। ଆଜ୍ଞା କଣ ପ୍ରଶ୍ନ ସାର୍? ହଁ ଦୁର୍ଗା ବାବୁ। ଆଜ୍ଞା ମୁଁ ରମେଶ ଚନ୍ଦ୍ର ସ୍ୱାମୀ କହୁଛି, ରାଜଧାନୀ ଜାଣିଥିବ। ଆଜ୍ଞା ଆଜ୍ଞା ନମସ୍କାର ବନ୍ଧୁ। ଆଜ୍ଞା ନମସ୍କାର। ତମର ବାପା ତୁମ ଏକା ଏକା ପୁସ୍ତକ ଯୋଉ ଗୁଡିକ ପଢିଛି, ଆଜ୍ଞା ଖୁବ ସୁନ୍ଦର ଚମତ୍କାର ଭାଷା ଶୈଳୀ ଶବ୍ଦ ସଂଯୋଜନା କରିଛ, ମୁଁ ଧନ୍ୟ ହେଲି। ତା ପୂର୍ବରୁ ତମେ କୋଉଠି ଲେଖିଥିଲେ ବ୍ୟକ୍ତିଗତ କୃଷ୍ଣ ଚୂଡା ନା କଣ ମୋର ମନେ ଅଛି ଗୋଟେ, କୃଷ୍ଣ ଚୂଡା ବୋଧେ ସେ ଗୋଟେ ଲେଖିଥିଲ। ଆଜ୍ଞା ବାପା ତୁମେ ଏକା ଏକା ପୂର୍ବରୁ ସମାଜରେ ଥିଲାବେଳେ ସେ ବହିଟି ଚମତ୍କାର, ବାପା ତୁମ ଏକା ଏକା ବହି ଠାରୁ ସେ ବହିଟି ବହୁତ ଚମତ୍କାର ବି ହେଇଥିଲା। ତାର ବୋଧେ ଦ୍ୱିତୀୟ ତୃତୀୟ ଏଡିସନ ତମ ହେଇସାରିବଣି? ହଁ ଦୁଇଟା ଏଡିସନ ହେଇଛି, ଦୁଇଟା ଏଡିସନ ହେଇଛି। ତମର ଦେଖିଲି ତମ ନ୍ୟୁଜ୍ 7 ଚ୍ୟାନେଲରେ ତମେ ଯୋଉ ରଙ୍ଗର ସାର୍ଟି ପିନ୍ଧିଛ, ସୁନ୍ଦର ଦେଖାଯାଉଛ। ମୋର ଭାଗ୍ୟ ଯେ ରମେଶ ଭାଇ ମତେ ଭଲ ପାଉଛନ୍ତି। ତମର ଲେଖା ଦିନକୁ ଦିନ ଉନ୍ନତ ହଉ, ତମର ଶବ୍ଦ ସଞ୍ଚାରଣ ଭଲ ସମ୍ବାଦ ଗଳିକାରେ ବର୍ତ୍ତମାନ ତମେ ସାହିତ୍ୟ ପୃଷ୍ଠପଟେ ରିଡିଂ କରୁଛ, ଚମତ୍କାର ହଉଛି, ମୁଁ ତାକୁ ନିୟମିତ ପଢୁଛି, ତମର ମୁଁ ଶୁଭକାମନା କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣ ଫୋନ କରିଥିଲେ ସବୁ ଆଶୀର୍ବାଦ ତାଙ୍କୁ ଦେଲେ ହବନି ଆମ ଆଡେ ବି ଟିକେ ଢାଳିବାକୁ ପଡିବ ସାର୍ ଆମେ ଜବରଦସ୍ତି ମାଗିକି ଆଶୀର୍ବାଦ ନବୁ ସାର୍ ତାହେଲେ ଆମ ଶବ୍ଦ ସଂଯୋଜନ ବି ଠିକ ରହିବ ସାର୍ ଇଣ୍ଟରଭ୍ୟୁ କଲାବେଳେ ଆମେ ବି ନର୍ଭସ୍ ଫିଲ୍ କରିବୁ ରେ ଏବେ ଗୋଟେ ଜବରଦସ୍ତି ଆଉ ଜଣେ ଫସି ଆସିଲେଣି ଏକୋଇଶ ଦିନ ଲାଗିଲା କିଛି ଅଂଶ ତା ଦେହରୁ ଶୁଣେଇଥିଲି ତାପରେ ସେ କବିତା ବହିଟି ବାହାରିଲା ପରେ ସେ ଆଶ୍ଚର୍ଯ୍ୟ ହେବେ ଆପଣ ଯେ ମୁଁ ଯାହା ଲେଖାଲେଖି କରେ ସେ ତାକୁ ପ୍ରଥମେ ଆଗ ବିରୋଧ କରନ୍ତି କଣ ଗୋଟେ ଇଆଡ଼େ ସିଆଡ଼େ ଲେଖିଦେଇଛି ଇଏ କରିଛି ସେ କରିଛି କିନ୍ତୁ ମୁଁ ଯେତେବେଳେ ମୋ କାମ କାର୍ଯ୍ୟ ସାରିକି ମୋ ବୃତ୍ତି ପ୍ରବୃତ୍ତିରୁ ଫେରେ ଘରକୁ ଆସି ଦେଖିଲା ବେଳକୁ ସେ ମୋ ଡାଏରୀରୁ ସେ ଜିନିଷ ଗୁଡ଼ିକ ସବୁଯାକ ପଢ଼େଇ ଦେଇଥାନ୍ତି ଆଚ୍ଛା ଆଉ ମୋତେ ସେଇଟା ହିଁ ଖୁସି ଲାଗେ ଯେ ମୋ ଅବର୍ତ୍ତମାନରେ ବି ମୋ ସ୍ତ୍ରୀ ମୋତେ ଭଲ ପାଉଛନ୍ତି ଏବଂ ମୋ ଜିନିଷ ପଢ଼ୁଛନ୍ତି ସାହିତ୍ୟ ପଢ଼ିବା କଥା କହିଲେ ଆପଣଙ୍କର ପ୍ରଥମ ବହି କେବେ ପ୍ରକାଶ ପାଇଥିଲା ପ୍ରୀତର କଦମ୍ବ କେବେ ପ୍ରକାଶ 1992 ମସିହା ସେତେବେଳେ ଚାକିରି ଆରମ୍ଭ ହଁ ହଁ ନାଇଁ ନାଇଁ ବହୁତ ଦିନ ଚାକିରି କରିଥିଲି ସେଥିରେ 1975 ଭିତରେ ଯେଉଁ କବିତା ସବୁ ଲେଖିଥିଲି 1969-75 ଭିତରେ ସେ ଛନ୍ଦ କବିତା ସବୁ ଥିଲା ଆଉ ହୁଏତ ସେଗୁଡ଼ା ସବୁ ପ୍ରେମ କବିତା ଥିଲା ବର୍ତ୍ତମାନ ଛନ୍ଦ କବିତା ହଜିଗଲାଣି ଏଇଟା କେମିତି ଦେଖନ୍ତି ଆପଣ ନାଇଁ ଆଜ୍ଞା ବର୍ତ୍ତମାନ ଛନ୍ଦ କବିତା ହଜିନି ବର୍ତ୍ତମାନ ପୁଣି ତାର ଯୁଗ ଆରମ୍ଭ ହୋଇଛି ଏବେ ଅନ୍ତର୍ଛନ୍ଦର ପରିପ୍ରକାଶ ଘଟିଲାଣି କାହିଁକିନା ଭାବମୟ କବିତ୍ୱ ପ୍ରାଣର ସ୍ୱତଃସ୍ୱତଃ ଭାଷା ହିଁ କବିତା କବିତା ଯେତେବେଳେ ପ୍ରାଣଟା ଆମର ଭାବମୟ ହୋଇଯିବ ତା ଦେହରୁ ଯାହା ଆସିବ ଯାହା ନେଗିଡ଼ି ଆସିବ ସେଇଟା ହେଉଛି କବିତା ରାଗ ରସ ଛନ୍ଦ ଏସବୁ ତିନୋଟି ଯାକ ଜିନିଷ ନ ରହିଲେ କବିତା ପଦବାଚ୍ୟ ହୋଇପାରିବ ନାହିଁ ବୋଲି ମୋର ଧାରଣା ଯାହା ପୂର୍ବଜମାନେ କହି ଆସିଛନ୍ତି ଅନ୍ୟାନ୍ୟ ବିଦେଶୀ ବଡ଼ ବଡ଼ ପ୍ରଖ୍ୟାତ କବିମାନେ ମଧ୍ୟ କହିଛନ୍ତି ଯେ ଅନ୍ତର୍ଛନ୍ଦ ରହିବା ଆବଶ୍ୟକ ଏବଂ କବିତା ହିଁ ଗୋଟେ ଛନ୍ଦର ପ୍ରୟୋଗଶାଳା ଜଣେ କଲର୍ ଅଛନ୍ତି କଥା ହେଇଯିବା ପବିତ୍ର ଅଛନ୍ତି ଆମ ସହିତ କଲ୍ୟାଣପୁରରୁ ଗୁଡ୍ ମର୍ଣ୍ଣିଂ ସାର୍ ଆଜ୍ଞା କ'ଣ ପ୍ରଶ୍ନ ଦୁର୍ଗାଚରଣଙ୍କୁ ମୋର ନମସ୍କାର ନମସ୍କାର ଗାଁ ପାଖରେ ଲୋକ ମାନେ ଆପଣ ଟିଭିରେ ଆଲୋଚନା କରୁଛନ୍ତି ଭାରି ଭଲ ଲାଗିଲା ସେଥିପାଇଁ ଫୋନ କଲି ଆଚ୍ଛା ଆପଣଙ୍କୁ ଗୋଟିଏ ମୋର ଅନୁରୋଧ ଆପଣ ଯୋଉ ଛନ୍ଦମୟ କବିତାର ଲେଖା କଥା କହିଲେ ଆପଣଙ୍କର ବାପା ଦୁର୍ଗଚରଣ ଷଡ଼ଙ୍ଗୀ ଭଲ ପାଲାକାର ଥିଲେ ମୁଁ ବି ପାଲା ତାଙ୍କର ଦେଖି ଆମ ଗାଁ ପାଖରେ ଚୂଡ଼ଙ୍ଗ ଗଡ଼ଟି ଅଛି ଯୋଉଟାକି ପ୍ରାଚୀ ନଦୀ କୂଳରେ ଆପଣ ବି ସେଇଟା ପ୍ରକାଶ କଲେ ଯେ ପ୍ରାଚୀ ନଦୀ କୂଳରେ ମୋର ଗାଁଟା ତେଣୁ ପ୍ରାଚୀ ନଦୀ ଆଉ ଚୂଡ଼ଙ୍ଗକୁ ନେଇ ଆପଣ ଟିକେ ସେ ଉପରେ ଛନ୍ଦମୟ ଗୋଟେ କାର୍ଯ୍ୟ ଲେଖିବାର ପ୍ରତିଷ୍ଠା କରନ୍ତୁ ଯୋଉଟାକି ଆପଣଙ୍କୁ ବାପାଙ୍କ ପାଖରେ ଯୋଉ ସବୁ ତଥ୍ୟ ଥିବ ସେ ତଥ୍ୟକୁ ନେଇକି ଆପଣ ଭଲ ଲେଖିପାରିବେ ଆଜ୍ଞା ଏଇଠି ମୁଁ ଟିକେ କହିଦିଏ ଯେ 1968-69 ମସିହାରେ ମୁଁ ନବମ ଶ୍ରେଣୀ ପଢ଼ିଲା ବେଳେ ପ୍ରାଚୀ କବିତା ଲେଖିଥିଲି କିନ୍ତୁ ସେ ଗୋଟିକ ମୋ ପାଖରେ ଅଛି ସେ ପାଣ୍ଡୁଲିପି ଜମାରୁ 15 ପୃଷ୍ଠା ହବ ମୁଁ ତେଣୁକରି ତାକୁ ପ୍ରକାଶ କରିନାହିଁ କିନ୍ତୁ ଏବେ ପ୍ରକାଶ କରିଦେବି ବୋଲି ଭାବୁଛି ଯେହେତୁ ଅନୁରୋଧ ଆସିଲେ ମୋତେ ଆପଣ ମନେ ପକେଇ ଦେଇଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି ଆଉ ଏତେ ଭଲ ପାଉଛନ୍ତି ମୋ ପାଖର ଗାଁର ପାଖର ଲୋକ ଆଉ ମୁଁ ଏଇଟା ଚେଷ୍ଟା କରିବି ଯେ ମୋ ଜୀବ ଦଶା ଥିବା ଭିତରେ ମୁଁ ଏଇଟା କରିଦେବି ନିଶ୍ଚୟ ସୋ ଏ ଅନୁରୋଧ ଆପଣଙ୍କର ସେ ରକ୍ଷା କରିବେ ଏବଂ ଆଗାମୀ ଦିନରେ ସେ ପ୍ରକାଶ ପାଇବ ନିହାତି ଭାବରେ ମୁଁ ମନେ କରେ ଯେ ମୋର ବାପା ଏକା ଏକା ଯଦି ଆଜି ଏତେ ପ୍ରସିଦ୍ଧି ଲାଭ କରିଛି ମୋ ବାପାଙ୍କ ପାଇଁ ନୁହେଁ ଏଇଟା ସାର୍ବଜନୀନ ଭାବରେ ସବୁ ପିଲାଙ୍କର ବାପାଙ୍କ ପାଇଁ ଏ କବିତା ବହିଟି ତେଣୁକରି ବୋଧ ହୁଏ ସମସ୍ତଙ୍କୁ ଭଲ ଲାଗିଛି ବୋଲି ମୁଁ ବର୍ତ୍ତମାନ ଜାଣିବାକୁ ପାଉଛି ଆପଣଙ୍କ ମାଧ୍ୟମରେ ବାପା ସମାଧି କବିତାର କିଛି ଅଂଶ କଅଁଳ ଖରା ପରି ମୋ ନରମ ହାତରେ ସେଦିନ ଜଳେଇ ଦେଲି ତମ ହଳଦୀ ରଙ୍ଗର ଦେହ ଜୁଇଧାରରେ ସଜେଇ ଦେଲି ତମ ଆଦରର ଭାଙ୍ଗ ପକା କମିଜି ଓ ଛତା ତମ ପାଦକୁ ମାନୁଥିବା ହଳେ ଚମର ପାଦୁକା
ସଭା ଶେଷରେ ଖାଲି ପଡ଼ି ରହିଲା ଯାହା ମୁଠାଏ ଅଙ୍ଗାର ଓ ଚିତା। ନଈ ପାଣିରେ ନିଜ ଛାଇକୁ ଦେଖି ନିଜେ ପଚାରିଲି, କୁଆଡ଼େ ଗଲ ମୋ ବାପା ମୋ ବାପା। ଖାଲି ଭଉଁରୀ ଛଡ଼ା କିଛି ହିଁ ନଥିଲା, ଥିଲା ଯାହା ମୋର ହୋଇ କିଛି ଆର୍ତି କିଛି ନିରବତା। ତୁମେଇ ତ ଦିନେ କହିଥିଲ ନା, ମନେ ଅଛି ମୋର, ମଣିଷ ମଲା ପରେ ପୁଅ ଆକାଶରେ ହୋଇଯାଆନ୍ତି ଗୋଟେ ଗୋଟେ ତାରା। ଏବେ ଠିକ୍ ସେଇ କଥା ପଚାରୁଛି ମୋ ପୁଅ ବାପା, ଏ ତାରାମାନେ କ'ଣ ମଣିଷର ଆଖି, ଆଉ ଏ ନେଳି ନେଳି ଆକାଶ କ'ଣ ସ୍ୱର୍ଗ। ଅନ୍ୟମନସ୍କ ହୋଇଯାଉଛି ସମୟ, ତମ ସମାଧି କାନ୍ଥରୁ ଝରଝର ଖସି ପଡ଼ୁଛି ସିମେଣ୍ଟର ପଲସ୍ତ୍ର ଆଉ ରଙ୍ଗ। ସେହି ସମାଧି ପାଖକୁ ଲାଗି ମୋ ପୁଅ ମୋ ପାଇଁ ତିଆରି କରିଛି ଖଣ୍ଡେ ଜାଗା, ଯେଉଁଠି ସେ ତା କୁନି କୁନି ହାତରେ ସଜେଇ ଦେବ ତା ସ୍ୱପ୍ନ ଓ ସାମର୍ଥ୍ୟର ଆଶ୍ଚର୍ଯ୍ୟ ନଅର। ଠିକ୍ ତୁମରି ପରି ମାଟିରେ ତିଆରି ଏକ ସୁନ୍ଦର ଘର, ସେଥିରେ ଲେଖାଥିବ ମୋ ନାଁ ବାପା ସମାଧି। ବାପା ଖୁବ୍ ହୃଦୟ ସ୍ପର୍ଶୀ ଥିଲା, ଖୁବ୍ ହୃଦୟ ସ୍ପର୍ଶୀ ଥିଲା ସବୁ ବାପା ମାନଙ୍କର ଉଦ୍ଦେଶ୍ୟରେ ଯୋଉ ଛୋଟ ଛୋଟ କଥା ଗୁଡାକ, କିନ୍ତୁ ଆମେ ଭାବିଛେ କିନ୍ତୁ କହିପାରୁନି। ଆଜ୍ଞା, ଚେଷ୍ଟା କରିଛି ସାର। ବର୍ତ୍ତମାନ ଯେହେତୁ 64 ଏଜ୍ରେ ଆଣ୍ଡ ସେକେଣ୍ଡ ଇନିଂସ ଆପଣ ଖେଳୁଛନ୍ତି, ଆପଣଙ୍କ ସମୟ ଗୁଡ଼ିକ ଆପଣ କେମିତି ବିତାନ୍ତି? ମୁଁ ଅତ୍ୟନ୍ତ ମୋହମୁକ୍ତ ଭାବରେ କଟାଏ, ମୁଁ କାହା ସହିତ ସୁଖର ସେୟାର ହେବାକୁ ଚାହେଁନି। ମୁଁ ଦୁଃଖୀ ମଣିଷଟିଏ, ମୁଁ ସଂସାର ଯାବତୀୟ ଦୁଃଖ ଅନୁଭବ କରେ, କିଛି ସାହାଯ୍ୟ କରିପାରେ କି ନ କରିପାରେ ନିଜ ଭିତରେ ଆନ୍ଦୋଳିତ ହୁଏ ମନ, ଆଉ କିଛି କ'ଣ କରିବି ବୋଲି କାହା ପାଇଁ ସଦାବେଳେ ବାଉଳି ଖାଉଥାଏ। ଏଥିପାଇଁ ଅନେକ ଗାଳି ମଧ୍ୟ ଖାଇଛି ସଂସାରରୁ ଆଉ ମୋ ପରିବାରରୁ, ତଥାପି ମୁଁ କିଛି ଭୃକ୍ଷେପ କରିନାହିଁ। ପରିବାରରେ ଭାଇ ଭଉଣୀ କଥା ଜାଣିଲେ, ଆପଣଙ୍କ ପୁଅ ଝିଅ? ମୋର ଗୋଟିଏ ଝିଅ ଗୋଟିଏ ପୁଅ, ଆଜ୍ଞା, ଆଉ ଦୁଇ ଜଣ ଯାକ ବିବାହିତ। ଝିଅଟି ଆୟୁର୍ବେଦ ଡାକ୍ତର ଅଛନ୍ତି, ଏବେ PG କରୁଛନ୍ତି ପୁରୀରେ। ସେ 6 ବର୍ଷ କାଳ ଥିଲେ ଗଭର୍ଣ୍ଣମେଣ୍ଟ ସରକାରୀ ଅଧୀନରେ, ଆଉ ପୁଅଟି ଗୋଟେ କର୍ପୋରେଟ୍ ହାଉସ୍ରେ ଅଛି, ଆଉ ତାଙ୍କର ସ୍ତ୍ରୀ ମଧ୍ୟ ସହଧର୍ମିଣୀ ମଧ୍ୟ ସିଏ ବି ସରକାରୀ ବ୍ୟବସ୍ଥାରେ ଅଛନ୍ତି ଆମର ଓଡ଼ିଶା ସରକାରଙ୍କ ଅଧୀନରେ, ଆଉ ଛୋଟ ନାତୁଣୀ। ଏମିତି କେତେବେଳେ ହେଇଛି ପିଲାମାନେ ଯେତେବେଳେ ଛୋଟ ଥିଲେ ବା ସେମାନଙ୍କ ସ୍କୁଲ ମ୍ୟାଗାଜିନ୍ ପାଇଁ ଆପଣଙ୍କ କବିତା ଦିଆଯାଇଛି? ହଁ, ମୋ ଝିଅର ମ୍ୟାଗାଜିନ୍ ପାଇଁ ମୁଁ ଦେଇଛି ଏବଂ ତାଙ୍କ ନାଁରେ ଛପାଇ, ହଁ ତାଙ୍କ ନାଁରେ ଛପାଇଛି। ତାପରେ ମୋ ଝିଅ ବି କିଛି କିଛି ଲେଖିବା ଆରମ୍ଭ କରିଥିଲା, କିନ୍ତୁ ସେ ପାଗଳିର କ'ଣ ହେଲା କେଜାଣି ସବୁ ଛାଡ଼ିଛୁଡ଼ି ଦେଇ ବସିଲା। ମୁଁ ଭାରି ଖୁସି ହେଇଥାନ୍ତି, ଅନ୍ତତଃ ମୋର ଘରେ ଯେତେବେଳେ ବହି ରଖିଛି 1000-1200 ବହି ରଖିଛି, ଅନ୍ତତଃ ତାକୁ ଦେଇପାରିଥାନ୍ତି। ଏବେ ସେଗୁଡ଼ିକ ସବୁ ମୋତେ ଗାଁକୁ ଫେରେଇ ନେବାକୁ ପଡ଼ିବ ଏବଂ ଗାଁ ଲାଇବ୍ରେରୀକୁ ଦେବାକୁ ପଡ଼ିବ ବୋଲି ମୋର ଧାରଣା। ତାପରେ ନାତି ନାତୁଣୀଙ୍କୁ କେତେବେଳେ ସେଇଥିରୁ କାହାଣୀ ଶୁଣାନ୍ତି ଆପଣଙ୍କର ଲେଖାରୁ, ସେମାନେ କେତେବେଳେ କୁହନ୍ତି? ହଁ, ସେ ବ୍ୟବସ୍ଥା ଅଛି। ମୋ ଏବେ ଯେଉଁ ନାତୁଣୀଟି ମୋର ପାଖରେ ଅଛି, ମୋ ପୁଅର ଝିଅଟି, ସେ ଭାରି ଜଣାପଡ଼ୁଛି ବୋଧେ ଲେଖିବ ବୋଧେ, କାହିଁକିନା ମୋ ଭଳିଆ ଭାରି ଖାଦ୍ୟପ୍ରିୟ। ଆଉ ଆପଣ ବି ଭାରି ଖାଦ୍ୟପ୍ରିୟ? ଭାରି ଖୁସି ଅଛି, ଆପଣ ଭାରି ଖାଦ୍ୟପ୍ରିୟ? ହଁ ଥିଲି, ଏବେ ଆଉ ଖାଉନି, ଏବେ ଆଉ ଖାଉନି। ତେବେ ରୋଷେଇବାସ କ'ଣ କରିପାରନ୍ତି ଭଲ? ହଁ, ମାଛ ଭାଜ ମାଂସ ତରକାରୀ କରେ। ଯୋଉ କଥା କହିଲେ ସ୍ତ୍ରୀ ରାଗିଗଲେ ଆପଣ ରୋଷେଇ କରି ତାଙ୍କୁ ଦେଇଛନ୍ତି କେବେ ଖାଇବାକୁ? ହଁ, ସେ ରାଗନ୍ତିନି, ତାଙ୍କର ଅଭିମାନ ଯେ ଇଏ ମୋ କାନିରେ ରହୁ, ମୁଁ ବେଳେ ଖସି ଯାଏ। ତ ଏଇଟା ସବୁ ସ୍ତ୍ରୀ ମାନଙ୍କର ଦାୟୀ, ଏଇଟା ଭଗବାନ ଯେତେବେଳେ ବନେଇଥିଲେ ସେଇଟା କହିକି ପଠେଇଥିଲେ। ସର୍ଜନଶୀଳ ମଣିଷଟା, ମୁଁ ଗୋଟେ ଅଲଗା ରାଜ୍ୟରେ ରହେ, ତା ନ ହେଇଥିଲେ ମୁଁ ସାଧାରଣ ଭାବରେ ହେଇଥିଲେ ମୁଁ କଣ କବିତା ଲେଖିପାରିଥାନ୍ତି? ମୁଁ ହୁଏତ ପାନ ଭାଙ୍ଗୁଥାନ୍ତି କି ବିଡ଼ି ଗଞ୍ଜେଇ ଦୋକାନ କରିଥାନ୍ତି। ମୁଁ ଯେତେବେଳେ ଏଇ ଘଟଣାଟା ମୋତେ ଗୋଟେ କାଳିଶୀ ଭଳିଆ ଲାଗିଛି, ମୁଁ ଏଇଟା କେମିତି ଛାଡ଼ିଦେବି, କୁଆଡ଼େ ଛାଡ଼ି ହଉନି। ମୁଁ ଯେତେ ଚେଷ୍ଟା କରିବି ଯେ ୟାକୁ ଛାଡ଼ି ଦେଇକି ମୁଁ ଜହରୀ ବେପାର କରିବି, ସୁନା ରୂପା ଅଳଙ୍କାର ବେପାର କରିବି, ହେଇପାରୁନି। ନ ବି ହୁଅନ୍ତୁ ଏମିତି ମିଠା କଥା ଝଗଡ଼ା, ଆପଣ ଏମିତି କବିତାରେ ସେ ବହୁତ ଭଲ ପାଆନ୍ତି ବୋଲି ମୁଁ ସେ ଝଗଡ଼ା କରେ, ଭଲ ପାଆନ୍ତି ବୋଲି କହିବାକୁ ପଡିବ ନା, ଏଇଠି ତ ଘରକୁ ଯିବାର ଅଛି। ସାର୍ ବହୁତ ବହୁତ ଧନ୍ୟବାଦ, ଆପଣ ଆପଣଙ୍କର ଯୋଉ ବହୁମୂଲ୍ୟ ସମୟ ଦେଲେ, ସାହିତ୍ୟର କଥା, ଆପଣଙ୍କ ବ୍ୟକ୍ତିଗତ ଜୀବନର କଥା କହିଲେ, ସେଥିପାଇଁ News7 ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସି ଯେ ମୋତେ ଏଠି ଭାଗ ନେଇଥିବା ସୁଯୋଗ ଦେଇଥିବାରୁ, ମୁଁ ଚ୍ୟାନେଲକୁ ଏବଂ ତାଙ୍କର ସହକର୍ମୀମାନଙ୍କୁ ଏବଂ ଏହାର କାର୍ଯ୍ୟନିର୍ବାହୀମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ବହୁତ ବହୁତ ଧନ୍ୟବାଦ। ତେବେ ସମୟ ହେଇଛି ଶେଷ, ଯେତେବେଳେ ବି ସମୟ ପାଉଛନ୍ତି ବହିଟିଏ କିଣନ୍ତୁ, ବହିଟିଏ ପଢ଼ନ୍ତୁ ଏବଂ ସେ ବହିର ଲେଖା ଭିତରେ ହଜିଯାଆନ୍ତୁ, ଏତିକି ଅନୁରୋଧ ରହିବ ଆପଣଙ୍କୁ। ଏବଂ ନିଜର ସୃଜନଶୀଳତାକୁ ସବୁବେଳେ ବଞ୍ଚାଇ ରଖନ୍ତୁ, ନିଜ କାମକୁ ବାହାରି ଯାଆନ୍ତୁ, ହାଭ୍ ଅ ଗୁଡ୍ ଡେ। ଏବଂ ସାର୍ ଯୋଉ କଥା କହିଲେ, କାନିରେ ପ୍ରତ୍ୟେକ ପତ୍ନୀମାନେ ନିଜ ପତିଙ୍କୁ ବାନ୍ଧି ରଖିଥାନ୍ତୁ ବେଲ୍ଟରେ, ମନେ ରଖି। ବାଏ ବାଏ।